ଆମ୍ବ ଗଛରେ କ'ଣ ଆମ୍ବଡ଼ା ଫଳିପାରିବ? ନା ମରୁଭୂମିରେ କେବେ ମାଛ ଖେଳିପାରିବ? ଅବା ପାହାଡ଼ରେ ପଦ୍ମ ଫୁଟିପାରିବ? ହଁ ଆଜ୍ଞା, ସବୁକିଛି ହେଇପାରିବ ଯଦି ଆମେ ଜିଦ୍ କରିବା। ନମସ୍କାର, ମି ଆଣ୍ଡ ମାଇ ଭିଲେଜ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ଓଡ଼ିଆ କବିତାଟେ ନେଇକି ଆସିଛି, ଯାହାର ଶୀର୍ଷକ ହେଲା ଚାଲ ଜିଦ୍ କରିବା। ଆଶା କରୁଛି କବିତାଟି ଆପଣ ସମସ୍ତଙ୍କୁ ଭଲ ଲାଗିବ ବୋଲି। ତାହେଲେ ଆସନ୍ତୁ ଶୁଣିବା ସେହି କବିତାଟି। ଭଲ ଲାଗେ ନା ଜିଦ୍ଖୋର ମଣିଷକୁ, ଭଲ ଲାଗେ ନା ଜିଦ୍ ଧରିଥିବା ପିଲାଙ୍କୁ, ଆଉ ଭଲ ବି ଲାଗେ ନା ଏ ଜିଦିଆ ଗୁଣକୁ। ତଥାପି ଆମକୁ ଜିଦ୍ କରିବାକୁ ପଡ଼ିବ। ଏମିତି ଜିଦ୍ କରିବାକୁ ପଡ଼ିବ ଯେମିତି କାହା ଭଙ୍ଗା ସପନ ଯୋଡ଼ି ହୋଇପାରୁଥିବ। ଏମିତି ଜିଦ୍ କରିବାକୁ ପଡ଼ିବ ଯେମିତି ମରୁଭୂମିରେ ଝରଣା ବହିପାରିବ। ଆଉ କାହା ପେଟକୁ ଦିଓଳି ଦିମୁଠା ଦାନା ମିଳିପାରିବ। ଜିଦ୍ କିଛି ଖରାପ ନୁହଁ। ଏ ଜିଦ୍ରେ ଯଦି କାହାରି ମଙ୍ଗଳ ହୁଏ, ତେବେ ଏ ଜିଦ୍ ଏକ ବଦ୍ଗୁଣ ହେଲା କିପରି? ଆମେ ଜିଦ୍ କରି କାହାରି ପଥର ପରି ଟାଣ ହୃଦୟକୁ ତ ତରଳାଇ ପାରିବା? ଜିଦ୍ କରି କାହାକୁ ପାପର ପାହାଚ ଚଢ଼ିବାରୁ ବି ନିବୃତ କରିପାରିବା? ପୁଣି କେବେ ଜିଦ୍ କରି ଅପଶକ୍ତିମାନଙ୍କ ଆଖି ନିଆରୁ କାହା ସ୍ୱପ୍ନର ଦୁନିଆକୁ ରକ୍ଷା କରିପାରିବା? ଜିଦ୍ ଏକ ଖରାପ ଗୁଣ ନୁହଁ, କି ଜିଦ୍ କରୁଥିବା ଲୋକ ବି ଖରାପ ନୁହଁ। ଜିଦ୍କୁ ଖରାପ କାମରେ ଲଗାଇବା ହିଁ ଆମର ଭୁଲ। ତାହେଲେ ଡେରି କାହିଁକି? ଚାଲନ୍ତୁ ଜିଦ୍ କରିବା। ସେଇ ଜିଦ୍ରେ କାହା ମନ ତଳର ଦରଦ ମାପିବା, ଆଉ କିଛି ପରିବର୍ତ୍ତନର ସ୍ୱପ୍ନ ଦେଖିବା, ନୂଆ ଏକ ଦୁନିଆ ଗଢ଼ିଦେବା, ଆଉ ଆମେ ସମସ୍ତେ ଶାନ୍ତିରେ ରହିବା। ଧନ୍ୟବାଦ।